ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆମେ ଗେଟ୍ରୁ ଆରମ୍ଭ କରି ହକି ଗ୍ରାଉଣ୍ଡର ପେରିଫେରି, ଆମର ଇଣ୍ଟର୍ନାଲ୍ ଯେଉଁ ଅଛି ବାଉଣ୍ଡ୍ରୀ, ଏ ସବୁଠି ଆମର ମାନେ ପୁଲିସ ଫୋର୍ସ ଡ୍ୟୁଟିରେ ରହିବେ। ତାଙ୍କର ଗୋଟେ ଦାୟିତ୍ୱ ରହିବ ଯେ ଯେଉଁମାନେ ଖେଳ ମାନେ ଖେଳାଳି ଆସିବେ ସେମାନେ କେମିତି ସେକ୍ଲୁଡ଼େଡ଼୍ ରହିବେ। ଆମର ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଖେଳ ସମୟରେ ବାୟୋ ବବୁଲ୍ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର ଆର୍ଟିପିସିଆର୍ ଟେଷ୍ଟ ହୋଇଥିବ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି, ଅତୀତର ଅଭିଜ୍ଞତା ଅଛି ଭୁବନେଶ୍ୱର ପୁଲିସର, ୱାର୍ଲଡ଼ କପ୍ ହକି, ଚମ୍ପିଅନ୍ସ ଟ୍ରଫି, FIH କରିବାର, ତେଣୁ ଦୃଢ଼ ବିଶ୍ୱାସ ସେ ଅଭିଜ୍ଞତାକୁ ନେଇ ଆମେ ଏଇ ଯେଉଁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜୁନିୟର ୱାର୍ଲଡ଼ କପ୍ ହକି ହେଉଛି ତାକୁ ଅତି ଭଲ ଭାବରେ ସବୁ ଡିପାର୍ଟମେଣ୍ଟ ସହିତ ଏବଂ ହକି ଇଣ୍ଡିଆର କୋଅର୍ଡ଼ିନେସନରେ ଅତି ଭଲ ଭାବରେ କରିପାରିବୁ। ଦେଖନ୍ତୁ ଟ୍ରାଫିକ୍ କାହିଁକି ନା, ଯେତେବେଳେ 12,000-15,000 ଦର୍ଶକ ଆସନ୍ତି ତାଙ୍କ ଗାଡ଼ି ଆସେ, ସେଥିପାଇଁ ଇଲାବରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଥାଏ। ଯେହେତୁ ଦର୍ଶକ ଶୂନ୍ୟ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ତେଣୁ ଆମର ଟ୍ରାଫିକ୍ ବ୍ୟବସ୍ଥା ଅତୀତରେ ଯେଉଁଭଳିଆ ବହୁତ ଇଲାବୋରେଟ୍ ହେଉଥିଲା, ପାର୍କିଂ ପ୍ଲେସ୍ମାନ ଇୟରମାର୍କ ହେଉଥିଲା, ବାହାରେ ଦର୍ଶକମାନଙ୍କ ଗାଡ଼ି କେଉଁଠି ରହିବ, ସେ ବ୍ୟବସ୍ଥା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଆବଶ୍ୟକତା ରହିଛି ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁ। ସ୍ପେସିଫିକ୍ ଯେଉଁ ଦେଶ ରହିଛନ୍ତି, ଜର୍ମାନୀ, ବେଲଜିୟମ, ଫ୍ରାନ୍ସ ଏବଂ ପାକିସ୍ତାନ, ଏମାନଙ୍କ ପାଇଁ କ'ଣ ସ୍ପେସିଫିକ୍ ସୁରକ୍ଷା? ଦେଖନ୍ତୁ, ସବୁଠୁ ଯେଉଁ କହିଲା ଭଳିଆ ଯେଉଁ ବିଦେଶରୁ ଟିମ୍ ଗୁଡ଼ା ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ଆମର ଟପ୍ ପ୍ରାୟୋରିଟି। ଯେମିତି ପାକିସ୍ତାନର ସୁରକ୍ଷା ବହୁତ ବଡ଼ ପ୍ରାୟୋରିଟି ଆମର, ଆପଣ ସେ ଟିମ୍ ଏୟାରପୋର୍ଟରେ ପହଞ୍ଚିବା ପରଠୁ ତାଙ୍କୁ ଏସ୍କର୍ଟ କରାଯାଇ ଟିମ୍ ସହିତ PSO ନିୟୋଜିତ କରାଯାଇଛି, ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ହୋଟେଲରେ ଡିପ୍ଲୋୟମେଣ୍ଟ କରାଯାଇଛି। ଆମେ ମାନେ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ହକି ଇଣ୍ଡିଆ ତରଫରୁ ବି ଯାଇଛି, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ହେଉଛନ୍ତି ତାଙ୍କୁ ବି ଏସ୍କର୍ଟ କରି ଅଣାଯାଉଛି। ତେଣୁ ଏ ବ୍ୟବସ୍ଥା ବଡ଼ ଇଲାବୋରେଟ୍ଲି କରାଯାଇଛି, ଫୁଲ୍ ପ୍ରୁଫ୍ କରାଯାଇଛି। ଦେଖନ୍ତୁ, ହକି ଇଣ୍ଡିଆ ତରଫରୁ ନିର୍ଦ୍ଦିଷ୍ଟ ମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବି ତାଙ୍କୁ କୁହାଯାଇଛି। ତେଣୁ ଡିପେଣ୍ଡ କରି ଯଦି ଆବଶ୍ୟକତା ପଡ଼ିବ, ଯଦି କିଏ ଯିବ, ଆମେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ। ଦର୍ଶକ ଆସୁନାହାନ୍ତି କିନ୍ତୁ ସବୁ ଛକରେ ସେମାନେ ଚିଅର୍ ଅପ୍ କରିବାକୁ ନିଶ୍ଚିତ ରହିବେ। ଦେଖନ୍ତୁ, ସେଇଟା ନର୍ମାଲ ପୁଲିସର ଆରେଞ୍ଜମେଣ୍ଟ। ଯଦି ସବୁ ଛକ କଥା କହିଲେ, ଯଦି କାଲି କିଏ AG ଛକରେ ବି ଚିଅର୍ ଅପ୍ କରିବ, ତା ପାଇଁ ଆମର ନର୍ମାଲ ପୁଲିସ ଆରେଞ୍ଜମେଣ୍ଟ ରହିଛି। ତେଣୁ ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ। ସାର୍, ଅନେକ ଟିମ୍ ରାତିରେ ବି ବାହାରକୁ ଆସନ୍ତି, ଷ୍ଟାଡିୟମ୍ ବୁଲିବାକୁ ବି ପଳେଇ ଆସନ୍ତି? ନାହିଁ, ସେଭଳିଆ ସ୍ଥିତି ନାହିଁ। ଯଦି ମାନେ ସ୍ପେସିଫିକ୍ ରିକ୍ୱେଷ୍ଟ କାହାର ହେବ, ଆବଶ୍ୟକତା ପଡ଼ିଲେ ଆମେ ବ୍ୟବସ୍ଥା କରିବୁ।